ବଲବଲ କଲାଣି ତାତି ସକାଳ 8ଟା ବାଜିଲେ ଘରୁ ବାହାରିବା ମୁସ୍କିଲ। ଖରାବେଳ କଥା ପଚାରି ସରକାରୀ ହିସାବରେ ଅଂଶୁଘାତରେ ଏଯାବତ ଜଣେ ମୃତ। ବାଲେଶ୍ୱର ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ସାରା ରାଜ୍ୟରେ ଅଂଶୁଘାତରେ ମୋଟ 71 ହେଲେଣି ଆକ୍ରାନ୍ତ। ଆଜିଠୁ ଆରମ୍ଭ ହୋଇଛି ଗଣତନ୍ତ୍ରର ମହାପର୍ବ। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳରେ 102 ସିଟ୍ ପାଇଁ ପଡ଼ିଲା ଭୋଟ। ମତ ସାବ୍ୟସ୍ତ କଲେ ଜନତା, ନେତା ଓ ସେଲିବ୍ରିଟି। କେନ୍ଦୁଝର କେଶଦୁରା ଫଳରେ ପାଣି ପାଇଁ ବଦ୍ରିନାରାୟଣ ପାତ୍ରଙ୍କୁ ମହିଳା ଘେରିବା ପ୍ରସଙ୍ଗ। ଟ୍ୱିଟ୍ କରି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ବେଳେ ମାଓ ହିଂସା। ଛତିଶଗଡ଼ ବିଜାପୁରରେ ଆଇଇଡି ବ୍ଲାଷ୍ଟ। ବିସ୍ଫୋରଣରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଆହତ ହୋଇଥିବା ସୂଚନା। ନାମାଙ୍କନ ଦାଖଲ କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଗୁଜରାଟର ଗାନ୍ଧୀନଗର ଆସନ ପାଇଁ ନାମାଙ୍କନ ଭରିଲେ ଶାହା। 2019ରୁ ଗାନ୍ଧୀନଗରରୁ ହୋଇଥିଲେ ନିର୍ବାଚିତ। ବିବାହ ସରିବା ମାତ୍ରେ ପୋଲିଂ ବୁଥ୍ରେ ନବଦମ୍ପତି। ଜମ୍ମୁ କାଶ୍ମୀରରେ ଗୋଟିଏ ଆସନ ପାଇଁ ଭୋଟିଂ ଚାଲିଥିବା ବେଳେ ବାହାଘର ଚୂଡ଼ାରେ ଦେଲେ ଭୋଟ୍। ନନ୍ଦନକାନନରେ ଧଳା ବାଘୁଣୀ ସ୍ନେହା ମୃତ। ଗତ 2 ଦିନ ହେଲା ଅସୁସ୍ଥ ଥିଲା ସ୍ନେହା। ସ୍ନେହାକୁ 14 ବର୍ଷ ହୋଇଥିବା ବେଳେ ରହିଛି 8ଟି ଶାବକ। ବିଜେଡି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ଇରାନ ଆଟାକର 5 ଦିନ ପରେ ଜବାବ ଦେଲା ଇସ୍ରାଏଲ। ଇସ୍ରାଏଲ ଇରାନର ମିସାଇଲ ମାଡ଼ର ଜବାବରେ ଡ୍ରୋନ୍ ଆକ୍ରମଣ କରିଛି ଇସ୍ରାଏଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।